ଓଡ଼ିଶା ଭିଜିଲାନ୍ସରେ ଆମ ପାଖରେ କମ୍ପିଟେଣ୍ଟ ଅଫିସିଆଲ୍ସର ପୁଲ୍ ଅଛି ଟୁ କ୍ୟାରି ଆଉଟ୍ ଡିଟେକ୍ସନ୍ସ ଆଣ୍ଡ ଇନ୍ଭେଷ୍ଟିଗେସନ୍ସ। ଏହା ମାଧ୍ୟମରେ ଆମେ କିଛି ଦିନ ଭିତରେ ଅନେକ ଅଫିସିଆଲ୍ସକୁ ଲାଞ୍ଚ ନେବା ବେଳେ ଟ୍ରାପ୍ କରିକି ଆରେଷ୍ଟ କରିଛୁ। ଏହା ଛଡ଼ା ଲାଞ୍ଚ ନେଇକି ଘରକୁ ଫେରିଲା ବେଳେ ଇଣ୍ଟରସେପ୍ଟ କରାହେଇଛି ଆଉ ତାଙ୍କୁ ଗିରଫ କରାହେଇଛି। ଯେଉଁମାନେ ଲାଞ୍ଚ କାରବାର କରିକି ଡିସ୍ପ୍ରପୋର୍ସନେଟ୍ ଆସେଟ୍ସ ଆକ୍ୟୁମୁଲେଟ୍ କରୁଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ ତାର ପ୍ରପର୍ଟିଜକୁ ସର୍ଚ୍ଚ କରିକି ଷ୍ଟ୍ରଙ୍ଗ ଆକ୍ସନ୍ସ ଆଇନ ଅନୁସାରେ ନିଆଯାଉଛି। ଆମ ପାଖରେ ଗୋଟେ କମ୍ପିଟେଣ୍ଟ ଲିଗାଲ୍ ଟିମ୍ ଅଛି କମ୍ପ୍ରାଇଜିଂ ଲିଗାଲ୍ ଆଡ଼ଭାଇଜର୍ସ ପ୍ରସିକ୍ୟୁଟର୍ସ ଷ୍ଟାଣ୍ଡିଂ କାଉନ୍ସିଲ୍ସ ଯାହା ମାଧ୍ୟମରେ ଆମେ ଆମର କେସେସ୍ର ଲିଗାଲ୍ ଆସ୍ପେକ୍ଟସ୍କୁ ଷ୍ଟ୍ରେଙ୍ଗଥନ୍ କରୁଛୁ। ପ୍ରଫେସନାଲ୍ ଟେକ୍ନିକାଲ୍ ଟିମ୍ ଅଛି କମ୍ପ୍ରାଇଜିଂ ସିଭିଲ୍ ଇଞ୍ଜିନିୟର୍ସ ଯେଉଁମାନେ ଟେକ୍ନିକାଲ୍ ଭାଲ୍ୟୁଏସନ୍ସ ଏସବୁ ପ୍ରପର୍ଟିଜ୍ର କରୁଛନ୍ତି। ଫାଇନାନ୍ସିଆଲ୍ ୱିଙ୍ଗ ଅଛି ପ୍ରଫେସନାଲ୍ ଚାର୍ଟର୍ଡ ଆକାଉଣ୍ଟାଣ୍ଟସ୍ ଅଛନ୍ତି ବ୍ୟାଙ୍କିଂ ଅଫିସର୍ସ ଅଛନ୍ତି। ଏମାନଙ୍କର ମାଧ୍ୟମରେ ପ୍ରତ୍ୟେକ ଦୁର୍ନୀତିର କେସେସ୍ର ଇନ୍ ଡେପ୍ଥ ଫାଇନାନ୍ସିଆଲ୍ ଟ୍ରାନ୍ଜାକ୍ସନ୍ ଆନାଲିସିସ୍ କରାଯାଉଛି। ଏସବୁ ବିଭିନ୍ନ ୱିଙ୍ଗସ୍ ମାଧ୍ୟମରେ ଆଗାମୀ ଦିନରେ ଦୁର୍ନୀତି ଉପରେ ଆହୁରି କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଓଡ଼ିଶା ଭିଜିଲାନ୍ସ ପ୍ରତିବଦ୍ଧ ଅଛି। ଆମେ ଟେକ୍ନୋଲୋଜିର ଲେଟେଷ୍ଟ ଡେଭଲପମେଣ୍ଟସ୍କୁ ମଧ୍ୟ ଇନଫ୍ୟୁଜନ୍ କରିବାକୁ ଯାଉଛୁ ଟୁ ଇମ୍ପ୍ରୁଭ୍ ଆୱାର ଡିଟେକ୍ସନ୍ସ ଆଣ୍ଡ ଏଭିଡେନ୍ସ ଗ୍ୟାଦରିଂ ସ୍କିଲ୍ସ। ଆଗାମୀ ଦିନରେ ଦୁର୍ନୀତି ବିରୁଦ୍ଧରେ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯିବ। ଗତକାଲି ଆମର ଓଡ଼ିଶା ପୋଲିସ ହାଉସିଂ ଆଣ୍ଡ ୱେଲଫେୟାର କର୍ପୋରେସନ୍ର ଡେପୁଟି ମ୍ୟାନେଜର ପ୍ରତାପ କୁମାର ସାମଲ ତାଙ୍କର ଘର ଆଉ ଅନ୍ୟ ପ୍ରପର୍ଟିରେ ରେଡ଼୍ ହୋଇଥିଲା। ଆମେ ସାଇମଲଟେନିୟସ୍ଲି ରେଡ଼୍ କରିଥିଲେ 10 ଜାଗାରେ ଆଉ 10 ଟିମ୍ ରେଡ଼୍ କରିଥିଲେ ଆଉ ଗୋଟେ ଆଡ଼ିସନାଲ୍ ଏସ୍ପି ଆଉ 5 ଡିଏସ୍ପି ଆଉ ଅନ୍ୟ ଅଫିସରମାନେ 7 ଇନ୍ସପେକ୍ଟର ଆଉ ସବୁ ସେ ଟିମ୍ର ଥିଲେ। ଆଉର୍ ସେଟା ରେଡ଼୍ ହେଲା ପରେ ଡିଟେଲ୍ ଇନ୍ଭେଷ୍ଟିଗେସନ୍ ପରେ ଆମେ ଜଣାପଡ଼ିଛି ଆଉ ତାର ଡିଏ କେସ୍ ଗୋଟେ ବାହାରିଛି ଆରାଉଣ୍ଡ ପାଖାପାଖି 15 କୋଟି ଟଙ୍କାର ବାହାରିଛି ଡିଏ ବାହାରିଛି 14.87 କ୍ରୋର୍ ଡିଏ କେସ୍ ହେଇଛି। ସେ ବିଷୟରେ ତାଙ୍କର ନୋନ୍ ସୋର୍ସ ଅଫ୍ ଇନକମ୍ କ'ଣ ସବୁ ତାକୁ ପଚାରିଲେ ଏକ୍ଜାମିନ୍ କଲେ ସେ ଡିଟେଲ୍ କିଛି କହିପାରୁନାହାନ୍ତି। ସେଥିପାଇଁ ତାକୁ ଏଇ କେସ୍ରେ ଆରେଷ୍ଟ କରି ଆଜି କୋର୍ଟକୁ ଫର୍ୱାର୍ଡ କରିଛନ୍ତି। ସାର୍, ଯେହେତୁ ତାଙ୍କ ପତ୍ନୀଙ୍କ ନାଁରେ ମାମଲା ହେଇଛି ତାଙ୍କୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଆଣି ତାଙ୍କୁ ଗିରଫ କରାଯିବ କେସ୍ ରେଜିଷ୍ଟର ମଧ୍ୟ ହେଇଛି। ସେଇଟା ଆଜି କେସ୍ ହେଇଛି ଭିଜିଲାନ୍ସ ଡିଭିଜନ୍ରେ କେସ୍ ନମ୍ବର 34। ଏଇ କେସ୍ରେ ଗୋଟେ ତାର ପ୍ରତାପ କୁମାର ସାମଲର ହାଉସ୍ ୱାଇଫ୍ ଅଛନ୍ତି ତାଙ୍କର କ'ଣ କିଛି ଚାକିରିଆ କିଛି ନୋନ୍ ସୋର୍ସ ଅଫ୍ ଇନକମ୍ ନାହିଁ। ଆଉର୍ ଇନ୍ଭେଷ୍ଟିଗେସନ୍ରେ ଜଣାପଡ଼ିଲା ବହୁତ ଯେଉଁଟା ପ୍ଲଟ୍ ଯେଉଁଟା ରେଜିଷ୍ଟର ହେଇଛି ତାର ୱାଇଫ୍ ନାଁରେ ରେଜିଷ୍ଟର ହେଇଛି ସେଥିପାଇଁ ତାଙ୍କୁ ବି ଏଠି କେସ୍ରେ ଅଣା ହେଇଛି ଆଉ 2 ଜଣଙ୍କ ନାଁରେ କେସ୍ ହେଇଛି।